ଟିକେ ମାନ ବୋହୁମା ଠିକ ଆର ବର୍ଷ ଏଇ ଦିନକୁ ତମେ ମା ହୋଇ ନିଜକୁ ଧନ୍ୟ ମନେ କରିବ। ମନ୍ଦିର ଯାଇ ଯେତେ ନଡ଼ିଆ କଦଳୀ ଭୋଗ କଲେ ମଧ୍ୟ ତମର ପିଲା ପିଟିକା ହବନି। ନିଜ ସ୍ୱାମୀର ଘଣ୍ଟି ହଲେଇ ହଲେଇ ନିଜର ଯୌବନ ନଷ୍ଟ ହୋଇଯିବ ପଛକେ ମା ଡାକ ଶୁଣି ପାରିବ ନାହିଁ। ହେଲେ ମାମୁଁ ଏ ମାମୁଁ ତମର ଅନେକ ଚିନ୍ତା କରି ଏପରି ଗୋଟାଏ ମାନେ ଉତ୍ତମ ପରିସ୍ଥିତି ଉପସ୍ଥାପନ କରୁଛି। ତେଣିକି ତୋର ଇଚ୍ଛା ମାନିଲେ ମା ହବୁ, ନଚେତ ସାରା ଜୀବନ ଏମିତି ବନ୍ଧ୍ୟା ହୋଇ କାଳାତି ପାଠ କରୁ। ମାମୁଁ ଜଣେ ଅଜଣା ଅଚିହ୍ନା ବ୍ୟକ୍ତି ସହିତ ପ୍ରେମ ସମ୍ପର୍କ ରଖିବାକୁ ମୋତେ ଭାରି ଲାଜ ଲାଗୁଛି। ମାମୁଁ କାହାକୁ ଜାଣିଥିଲେ ନା ଚିହ୍ନିଥିଲେ? ଜଣା ଅଜଣା ଜାଣିସୁଧା ଏକ ନୁହ କି ଦୁଇ ନୁହ 5 ଜଣଙ୍କ ଆଡ଼ୁ 5 ପୁତ୍ର ଜନନୀ ହୋଇ ସେ ନାରୀ ସମାଜରେ କୀର୍ତ୍ତି ମାନେ କୀର୍ତ୍ତି ରଖି ଯାଇଥିଲି। ଆଉ ମୁଁ କହିବା କଥା ଲାଜ କ'ଣ ପାଇଁ? ହେ ଲାଜ ହେଇଟି ବୋଉ ମାନେ ମୁଁ କହିବା କଥା ତମେ ଲେଖାଟା ଅଲଗା ବୋଲି, ତା ନହେଲେ କେବେଠୁ ତମ କୋଳରେ ସନ୍ତାନଟିଏ ଦାନ କରି ଛାଡ଼। ମାମୁଁ ତୁମେ ମୋତେ ଏମିତି କହିପାରୁଛ? କେବଳ ମା ଡାକ ପଦେ ଶୁଣିବା ପାଇଁ ସେଦିନ ଆମ୍ବାଳିକା ଆଉ ଅମ୍ବିକା ନିଜ ଦେଢ଼ଶୁର ସହିତ ପ୍ରୀତି କରିଥିଲେ। ମାମୁଁ ଲଜ୍ଜାକୁ ଦୂରେ ଯାଇଥିଲେ ବୋଲି ବନ୍ଧୁ ଧୃତରାଷ୍ଟ୍ର ପରି ମହାକ୍ଷତ୍ରଙ୍କର ଜନନୀ ହୋଇପାରିଥିଲେ। ମୁଁ କହିବା କଥା ଲାଜ ଅଛି ଏକକୁ, ଲାଜ କାହିଁକି କରିବ? ଲାଜ କରିବାର ନାହିଁ। ଶୁଣ, ସେନାପତି ଆମର ଆଉ ଅଳ୍ପ ସମୟ ଭିତରେ ଆସି ପହଞ୍ଚିଯିବ। ତାକୁ ଦେଖିବା ମାତ୍ରେ ହେଇଟି ଏମିତି ତେଠାଗିରି ଗୋଟେ ଆଖି ମାରିଦେବ। ତାପରେ ତ ତାଙ୍କ ଗାଜର ଖାଲି ପମ୍ପ ଉଠିବ। ଆଉ ତାପରେ କୁଣ୍ଡା କୁଣ୍ଡି ଉଣ୍ଡା ଉଣ୍ଡି ତୁମ ଗାଜର ଆସି ପାଖରେ ହେଲାଣି ହାଜର ତମ ଗାଜର। ଲମ୍ବା ଅଧିକ ଅଛି ମୋଟା ପାଇଛି ବାଛି ଲମ୍ବା ଅଧିକ ଅଛି ମୋଟା ଲମ୍ବା ଅଧିକ ଅଛି ମୋଟା ପାଇଛି ବାଛି মোটা পাইছি বাজি দেখিলে লাগিଯିବ ନଜର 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 ତମ ଗାଜର। বৌমা দেখে তু মোটে হেরা মন হুয়ে গেরা দেখি তু মোটে হেরা মন হুয়ে গেরা দিনরে দেখে স্বপ্ন কুন্ডাই শুয়ে কটর
ଲାଗିବ ହେଇଟି ବୋଉମା ପ୍ରଥମେ ଚୋରା ପ୍ରେମ କଲାବେଳେ ଡର ଲାଗିବ ଦେହ ଥରି ଉଠିବ ହେଇଟି ତତଲା ଭଜା ଟିକା ଟକମ କହି ଫୁଟିଟା ଉଠିଲା ପରେ ଦେହ ତାତି ଉଠିବ ମାମୁଁ ହେ ମୁଁ କ'ଣ କହୁଥିଲି କି ମାନେ ଇଏ ତାତି ଉଠିବ ତାପରେ ତମେ ମାନେ କ'ଣ କହି ମାନେ ତମେ ଇତସ୍ତ ହେଇଯିବ ମାନେ ପ୍ରେମ ପାଇଁ ମାନେ ବାଉଳି ହବ ଯୋଉଠି ମାମୁଁ ତାପରେ ତ ଛାଉଁଳିବ ତାପରେ ଗରମ ହବ ତାପରେ ତ ତମେ କୁଣ୍ଡା ଉଣ୍ଡାଉଣ୍ଡି କିଛି ଭୟ କରିବାନି ହେଇଠି ବୋଉମା ମାମୁଁ ମୁଁ ଟିକେ ଦେଖୁଛି ମଳାସୁର ହବି ତ କାଳେ କିଏ ଦେଖିଦେବ ସେଥିପାଇଁ ନିଜ ସ୍ଥାନକୁ ତତେ ଡାକି ଆଣିଛି ଆଚ୍ଛା ଏଠିକା ନାଇଁ ନା ଥା ମୁଁ ଯାଉଛି ହେଇଠି ବୋଉମା ମାମୁଁ କିଛି ଲାଜ କରିବା ନାହିଁ ମଳାସୁର ବୋଲି କିଏ ଜାଣୁଛି ନା ଦେଖୁଛି ଦେଖିଲେ ସମସ୍ତେ ସବୁ ନିନ୍ଦା କରିବେ ସେ କଥା ହେଇଠି ବୋଉମା ସେନାପତି ଆସିବା ସମୟ ହେଇଗଲା ସେ ଆସୁ ସେ ତୁମକୁ ପ୍ରେମ ଭିକ୍ଷା ମାଗିବ ତମେ ଲାଜେଇକି ଟିକେ ମୁଁ ଲାଜେଇବାଟା କିଣି ଜାଣିଛି ଏଇ ଦେଖ ମୋତେ ଏଇ ଦେଖ ଏମିତି ଲାଜେଇଗଲେ ସେ ଭାବିବ ମାନେ ପିଲାର ମନ ଅଛି ମାନେ ମୌନ ସମ୍ମତି ଲଗାଣ ସେ ଅନ୍ୟାନ୍ୟ ସେ ଆଳୁ ବାଇଗଣ ସେ କଥା ମୁଁ କହୁନି ହେଇ ତାପରେ ଯେଉଁଟା ହେବା କଥା ବୁଝିପାରୁଛନ୍ତି ସେ ଆସିଲା ମାନେ ପ୍ରେମ ଭିକ୍ଷା ମାଗିବ ପ୍ରେମ ଭିକ୍ଷା ମାଗିଲେ ତମେ ଲାଜେଇକି ମୁହଁ ଏପଟକୁ ବୁଲେଇ ଯାଅ ତାପରେ ସେ ତମକୁ ସାଉଁଟିବ ବୋଲେ କ'ଣ ସାଉଁଳିବ ହେଲେ କ'ଣ ସାମ୍ବାଳିବା ଛାଲୁଆଲୁ ନୁହଁ ଏଇ ଦେଖ ପ୍ରେମ କିଛି ଜାଣିନୁ ଶିଖିନୁ ଆଉ କିଛି ଦରକାର ମୁଁ ସବୁ ଶିଖେଇ ଦେଉଛି ହେଇ ଏମିତି ସେ ତମକୁ ସନ୍ତାଳି ରସିମିତି କ'ଣ ହେଉଛି ହଁ ଲାଗିବ ଗରମ ଲାଗିବ ଟିକେ ରହ ମୁଁ ଦୁଇଥର ତାପରେ ତ ତାତି ଉଠୁଛି କି ନା ନାହିଁ ତାତି ଉଠୁଛି ନା ନାହିଁ ଉଠିବା ବୋଉ ଉଠୁଛି ବୋଉ ତାପରେ ତମେ ମୋତେ କୋଣ ତାପରେ ତ ତୁ ମା ପିଆଜ ତୁଣ୍ଡରୁ କଥାଟା ଖସିଛି କି ନାହିଁ ଆଜି ହାଜର ହେଇଗଲି ହେଇଠି ବୋଉମା ପରଖି ନେବ ବୋଉମା ନିଜ ସ୍ୱାମୀର ଗାଜର ଅପେକ୍ଷା ୟାଙ୍କ ଗାଜର କେତେ ସ୍ୱାଦ କି ମଧୁର ସେଟା ପରୀକ୍ଷା ନେବ ହେଇଠି ତୁ ଏଠି କ'ଣ କରୁଥିଲୁ କାଇଁ ମୁଁ କିଏ ଭାଣିଛି ବୋହୁ ତୁ ମାମୁଁ ଶ୍ୱଶୁର ହଁ ନାଇଁ ସେ କଥା ସେ ପର କଥା ମୁଁ କ'ଣ କହୁଥିଲି କି ହେ ବୋଉ ମାଙ୍କର କେତେ ପ୍ରେମ ବିଷୟରେ ଦକ୍ଷତା ଅଛି ଟିକେ ପରୀକ୍ଷା କରିଥିଲି ହେଲେ ମୁଁ ଇଏ ପ୍ରେମ ବିଷୟରେ କିଛି ଜାଣିନାହାନ୍ତି କି ଶିଖିନାହାନ୍ତି ଏଇଠି ବୋଉମା ମୁଁ ଆସୁଛି ହେଇଠି ମାବୁରୁ ମୁଁ ଆସୁଛି ଇଏ କଥା କ'ଣ କି ମୁଁ ଯିବି ହେରି ବୋଉମା ମାମୁଁ ଆରେ ହେ କ'ଣଟା ଗୋଟା ମୋ ମୁଣ୍ଡ ଭିତରେ ସେତେବେଳୁ ବିନ୍ଧୁଛି ସେ କଥାଟା ମାମୁଁ ଶ୍ୱଶୁର ମୁଁ ତୁ ମାନେ ତୋର ମଳାସୁର ହେବି ପ୍ରେମ ନିଶାରେ ସୀମା ମୁଁ ଡେଇଁ ଯାଇଛି ମୋର ଭୁଲ ଏଇଟା ମୋର ଭୁଲ ହେଇଠି ବୋଉମା ଘରକୁ ଯାଇ ଗଙ୍ଗା ଥଳ ଟିକେ ଛିଞ୍ଚି ପକାଇବ ଆଉ ଆସୁଛି ଏଇଠି ମାବୁରୁ ମୁଁ ଆସୁଛି ମାନେ ସେଇ ବଟ ବୃକ୍ଷ ବଳେ ମୁଁ ଆପଣଙ୍କ ବାଟକୁ ଅପେକ୍ଷାରେ ଅଛି ଆପଣ ଗପ ସପ କରନ୍ତୁ ଟପା ଟପ କରନ୍ତୁ ତେରିକା କହିବାର ମୋର ନାହିଁ ମୁଁ ଦେଖିବିନି ମୁଁ କହିବି କହୁଛି ହଁ ଯାଉଛି ଆଉ
ପଦେ ବୋଉ ମାଙ୍କୁ କହିକି ଯିବି ବୋଉ ମାଙ୍କୁ ତତେ କହୁଛି ପରା ଯା ବୋଲି ଏ ମୁଁ ତମ ଆମେ ଯାଉଛୁ ନା ଭାଇ ତମ ଭଲ ପାଇଁ କହୁଛି ଏଇ ଗାଧର ବୋଉମା ମୋ କଥା ମନେ ରଖିଥିବ ଯେମିତି କହିଲି ସେମିତି କରିବ ଆଗ କ'ଣ ହବ ତାପରେ କ'ଣ ରାଜର ଗୋସାଇ ମୁଁ ଆସୁଛି ଆସୁଛି ଆମେ ଶଳା ଯାଉଛୁ ନା ଭାଇ ଛଳା କାହିଁକି ବେକାର ନାଟା ତାହେଲେ ମାଳତୀ ସୁନ୍ଦର ଅତି ସୁନ୍ଦର ହେଲେ ମାଳତୀ ଆଜିଠାରୁ ତମେ ମୋ ପାଇଁ ମାଳତୀ ନୁହଁ ବାସ୍ନା ଭରା ମଧୁ ମାଳତୀ ଆରେ କ'ଣ ମୋ ପସନ୍ଦ ନୁହଁ ନିନ୍ଦା କରି ନିଜକୁ ଦୁର୍ବଳ କରିବି କେମିତି ହୃଦୟ ପୁଷ୍କରିଣୀରେ କାମନାର ହଂସହଂସିକର ପ୍ରେମ ମାନଚିତ୍ର ମୋ ମାନସ ପଟେ ଭାସି ଆସୁଥିବା ବେଳେ ମୋ ମନ କହୁଛି ତୁମେ ନିଶ୍ଚୟ ମୋ ଧୈର୍ଯ୍ୟର ବାଲିବନ୍ଧ ହୋଇ ଠିଆ ହବ ମାଳତୀ କିନ୍ତୁ କିନ୍ତୁ ଆରେ କିନ୍ତୁ ବୋଲି ଗୋଟାଏ ଅର୍ଥ କହି ତମେ ମତେ ସନ୍ଦେହ ଭିତରୁ ଟାଣି ନେଉଛ କାହିଁକି ମାଳତୀ କାହିଁକି ନା ମହୁମାଛି ଯେପରି ଫୁଲରୁ ମଧୁ ଶୋଷି ସାରିବା ପରେ ଫୁଲକୁ ପରିତ୍ୟାଗ କରିଦେଇଥାଏ ମାଳତୀ ଠିକ୍ ସେମିତି ତୁମେ ମୋତେ କେବେ ପରିତ୍ୟାଗ କରିଦେବନି ତ ଆରେ ନା ନା ସୁନ୍ଦର ମୁଁ ନିୟମ ଖାଇ କହୁଛି ମାଳତୀ ସୁନ୍ଦର ସାରା ଜୀବନ ତୁମ ପାଖେ ପାଖେ ଛାଇ ପରି ରହିଥିବି ସୁନ୍ଦର ଏଥର କ'ଣ ବିଶ୍ୱାସ ହେଲା ତ ଅବିଶ୍ୱାସ କରିବି କେମିତି ମାଳତୀ ତୁମର ପଦିଏ କଥା ମୋ ମନ ଦରଜାକୁ ଖୋଲି ଦେଇଛି ମାଳତୀ ଦିବସରେ ଆଣିଦେଇଛ ମୋ ପାଇଁ ଚନ୍ଦ୍ରମା ରାତି ତେଣୁ ଆଜିଠୁ ମୁଁ କହିବି କ'ଣ ତୁମେ ମୋ ଅଦିନ ଅତିଥି ମୋ ସରନ୍ତି ସାଥୀ ଦିବସେ ଆଣିଦେଲ ରାତି ତୁମେ ମୋ ଅଦିନ ଅତିଥି ମୋ ସରନ୍ତି ସାଥୀ ଦିବସେ ଆଣିଦେଲ ରାତି ପ୍ରୀତି ପଞ୍ଜୁରୀ ଦେଇଛ ଖୋଲି ଆଜି ଖେଳିବା ପ୍ରେମର ହୋଲି ପ୍ରୀତି ପଞ୍ଜୁରୀ ଦେଇଛ ଖୋଲି ଆଜି ଖେଳିବା ପ୍ରେମର ହୋଲି ଗଗ ବଗୁଲି ପରି ଆମେ ଉଡ଼ିଯିବା ଗଗନେ ତମାଳେ ଜେନେ ପ୍ରଜାପତି ହଂସି ନିଜେ ସାଗରେ କ୍ରୀଡ଼ା କରୁଥାନ୍ତି ଆନନ୍ଦରେ ହଂସି ନିଜେ ସାଗରେ କ୍ରୀଡ଼ା କରୁଥାନ୍ତି ଆନନ୍ଦରେ ପ୍ରେମ ମାଳ ମାଳ ତରଙ୍ଗ ଅବଶ କରେ ଅଙ୍ଗ ସୁମନ ଲେଖଇ ଭାରତୀ ସତରେ ମାଳତୀ ତୁମ ମୁଖରୁ ପ୍ରେମର ରଚନା ଶୁଣି ସାରିବା ପରେ ସୁନ୍ଦର ମୁଁ ମୋ ନିଜକୁ ଆୟତରେ ରଖିପାରୁନି ମାଳତୀ ସୁନ୍ଦର ଆରେ ଆସ ମାଳତୀ ମତେ ଟିକେ ଆନନ୍ଦିତ କରିଦିଅ ନା ସୁନ୍ଦର ଆରେ ଆସ ମାଳତୀ ଆସ ଆରେ ଆସ ମାଳତୀ ଖାଲି ସେତିକି ନୁହେଁ ମାଳତୀ ତୁମ ଘୁଙ୍ଗୁରର ଶବ୍ଦ
ସତ ଯେମିତି ସାତ ସୁରରେ ବନ୍ଧା ହୋଇଥିବା ଅସର ସଙ୍ଗୀତଟିଏ। ସୁନ୍ଦର। ଆରେ ଆସ, ଆଉ ବିଳମ୍ବ କାହିଁ କରୁଛ? ଆରେ ଆସ ମାଳତୀ। ନାଇଁ ସୁନ୍ଦର, ମତେ ଭାରି ଲାଜ ଲାଗୁଛି। ମାଳତୀ, ତୁମ ହସ ହସ ମୁହଁ ଠାରୁ ତୁମ ଲାଜୁଆ ମୁହଁଟା ଭାରି ସୁନ୍ଦର। ସୁନ୍ଦର। ଆଲୋ ଏ ସାଧବ ବୋଉ, ତୋ ପାଇଁ ମୋ ମନ ମନ୍ଦିରରେ ଗୋଟେ ଘରଟେ ତୋଳିଛି। ସୁନ୍ଦର। ଆଉ ତୁମେ ଛିଟିକି ପଡ଼ି ମୋ ମନ୍ଦିରର ଘରଟାକୁ ଭାଙ୍ଗି ଦିଅ ନା ମାଳତୀ। ସୁନ୍ଦର। ଆଉ ତା ନହେଲେ ଏ ସୁନ୍ଦର ସାହାଣୀଟା ତୁମ ନାମରେ ଆତ୍ମହତ୍ୟା କରିବ। ସୁନ୍ଦର। ସାଧବ ବହୁଲ, ସାଧବ ବହୁ, ଲାଜ କରି ସଜା ଦିଅନି ଆଉ। ସାଧବ ବହୁଲ, ସାଧବ ବହୁ, ଲାଜ କରି ସଜା ଦିଅନି ଆଉ। ତୋରା ଚାହାଣି ବକ୍ଷ ଦିଏ ହାଣି, ତୋରା ଚାହାଣି ବକ୍ଷ ଦିଏ ହାଣି, ପ୍ରେମତୀର ମାରି ଯନ୍ତ୍ରଣା ଦଉ। ସାଧବ ବହୁଲ, ସାଧବ ବହୁ, ଲାଜ କରି ସଜା ଦିଅନି ଆଉ। ଦେବିଲୋ ତୋଳି ସରକୁ ଚାନ୍ଦ, ମତେ ପାଇ ହେଉ ଥିବୁ ଆନନ୍ଦ। ଅଳ୍ପ ବୟସୀ କାକୁଡ଼ି କଷି ଓଠରୁ ଝରୁଛି ତମ କରନ୍ଦ। ଘୁଙ୍ଗୁର ଶବ୍ଦ କରିଦିଏ ସ୍ତବ୍ଧ, ଘୁଙ୍ଗୁର ଶବ୍ଦ କରିଦିଏ ସ୍ତବ୍ଧ। ସହିପାରେ ନା ମୁଁ କାମନା ଦଉ। ସାଧବ ବହୁଲ, ସାଧବ ବହୁ, ଲାଜ କରି ସଜା ଦିଅନି ଆଉ। ମୋ ମନ ତାଲା ତୋ ପାଇଁ ଖୋଲା, ଖୋଲି ଦେଇଥିଲ ଉପର ବାଲା। ନିଜ ଠାରୁ ତୁ ବେଶୀ ନିଜର, ଭୁଲିବିନି କେବେ ପ୍ରାଣ ରହିଲା। ତୁମ ନାମ ମନ ସବୁ ରାତି ଦିନ, ତୁମ ନାମ ମନ ସବୁ ରାତି ଦିନ। ସୁମନ ପାଖରେ ଅନ୍ଧକାର ହଉ। ସାଧବ ବହୁଲ, ସାଧବ ବହୁ, ଲାଜ କରି ସଜା ଆଉ। ସତରେ ସୁନ୍ଦର, ତୁମ ଚେହେରା ଠାରୁ ତୁମ ଓଠରେ ଭାଷାରେ ବହୁତ ଚମତ୍କାର ଅଛି। ମାଳତୀ, ତୁମର ପଦିଏ କଥାରେ ମୋ ହୃଦୟ ଦରଜା ଆପେ ଆପେ ଖୋଲି ହେଇଗଲା। ଆଚ୍ଛା ସୁନ୍ଦର। ତାହେଲେ ବିଳମ୍ବ କାହିଁ କରୁଛ ମାଳତୀ? ସୁନ୍ଦର। ଆସ, ଏଠାକୁ କି ଆସିବା ପୂର୍ବରୁ ମୋ ମନଟାକୁ ଟିକେ ଥଣ୍ଡା କରିଦିଅ ନା। ସୁନ୍ଦର। ଆରେ ଆସ ମାଳତୀ, ସୁନ୍ଦର। ମାଳତୀ। ସୁନ୍ଦର। ସୁନ୍ଦର। মূর্খ আবে মূর্খ মো লক্ষ্মী প্রতিভা ভাউজ উপর নজর দেইছু মানে আজ তু নিশ্চয় মারিবু মূর্খ। জয়ন্ত! জয়ন্ত। তুমি চিন্তা
চিন্তা করনি ভাউজ, তুমি চিন্তা করনি, নিশ্চিন্তরে দেখি নিও এই জয়ন্ত এই পাপিটাকে আজ কিপরি শাস্তি দଉଛି। জয়ন্ত নুহরে মূর্খ, বরং কহ তোর যম বলি। এ মূর্খ, যে মাতৃজাতি এই সৃষ্টি পাই সজনা হয়েছে, যে মাতৃজাতির পরত সকল প্রাণীଙ୍କର বিজয়ର ধ্বজা সাজিছি, আজি সেই মা জাতি উপরে তু নজর ଦେଇଛୁ মূর্খ। মরিবু মূর্খ, আজি তো নিশ্চয় মরিবু। চক্ষুরে দেখিবে জনতা এ জয়ন্তর শক্তি কেতে ভয়ঙ্কর। আরে বাবামতি এড়িকি দুর্মতি রচিলু অন্যায় কাণ্ডরে। আরে বাবামতি এড়িকি দুর্মতি রচিলু অন্যায় কাণ্ডরে। মরণ মালকু কালু কলা কেউ দেশে ঘর কহরে কুমার মরণ মালকু কালু কলা। আয়ুষ নির্বাধ বিপুল আয়ুষ নির্বাধ বিপুল জীবনকু কলু কণ্ডরে। কেউ দেশে ঘর কহরে কুমার মরণ মালকু কলু কলা। মাতৃজাতিକୁ ତୁ ସାଜିଲୁ ସ୍ୱାଗତ ମରଣ ମାଳକୁ କଲୁ ସତା। জীবনকু কলু কণ্ডরে। মূর্খ, তুমি ঠিক সময় ন আসিলে সে পাপিটা মোর সর্বনাশ করে দেইতান্তা। ଆଉ ଭାଉଜ ଆଉ ଅଭିନୟ କରିବା କିଛି ଆବଶ୍ୟକ ନାହିଁ। ତୁମ ଆଲିଙ୍ଗର ମୁଦ୍ରାରୁ ଠିକ୍ ଦୃଶ୍ୟମାନ ହେଉଥିଲା ଯେ କିଏ କାହାକୁ କଳାଗ୍ରତ କରିଥିଲା, ଆଉ କିଏ ନିଜର କାମନା ମେଣ୍ଟାଇବା ପାଇଁ ପର ପୁରୁଷକୁ ଛାତିରେ ଚାବୁଡ଼ି ଧରିଥିଲା। ମୁଁ ଠିକ୍ ଦେଖିଛି ମୁଁ। জয়ন্ত, তা মানে তুমি মতে সন্দেহ করছ? না, ମୁଁ ଏ ପୋଡ଼ା ମୁହଁ ନେଇ ଆଉ ଘରକୁ ଫେରିବିନି। ହଁ, ମୁଁ ମରିବାକୁ ଚାହେଁ। ହଁ, ମୁଁ ମରିବାକୁ ଚାହେଁ। ଛାଡ଼ ମୋତେ, ମୁଁ ମରିବାକୁ ଚାହେଁ। জয়ন্ত রে କ'ଣ ନେତ୍ର ନ ଦେଖିଲା ରେ ମୋର ମା ସମାନ ଭାଉଜକୁ ତୁ କୁଣ୍ଡେଇ ନା ମୁଁ କାହାକୁ କହିବିନି ନା ମୁଁ କିଛି ଡାକିନି ରେ ମାନେ କଥା କ'ଣ କି ତୁ ତାକୁ କୁଣ୍ଡେଇକି ଧରିଥିଲୁ ମୁଁ ଦେଖିଦେଇଛି ନାଇଁ ମାମୁଁ, ସମସ୍ତଙ୍କୁ କହିଥିବି ମାମୁଁ କ'ଣ তুমি এই কোন কହୁଛ ମାମୁଁ? তুমি এই কোন କହୁଛ? କିଛି ନ ବୁଝି ନ ସୁଝି ଶେଷରେ ମୋତେ ଦୋଷ ଦଉଛ ଦୋଷ। କ'ଣ ଆଉ କାହାକୁ ଦୋଷ ଦେବି କୁଣ୍ଡାଇ ଧରିଥିଲେ କ'ଣ ବୋଉମା ସତ କି ନାହିଁ ନା ମୁଁ କିଛି ଶୁଣିବାର ନାହିଁ ମୁଁ ଯେଉଁଟା ଆଖିରେ ଦେଖିଛି ସେଇଟା ସମସ୍ତଙ୍କୁ କହିବି ନାଇଁ ସତ କଥାଟା କହିବି ନାଇଁ କାଦର ଗୋସାଇଁ କେତେବେଳେ ମିଛ କହିବି ନାଇଁ ଭାଉଜ ଆଜି ମୁଁ ସତ ଭାଉଜକୁ କଥା ନାଇଁ ମୁଁ ଭାଉଜ ହଁ ମୁଁ ପଳେଇଲି ତୋର କ'ଣ ଗଲା ପଛରୁ ଡାକୁଛୁ ହଁ ନାଇଁ ମାନେ ତମେ ଭାଉଜକୁ ମୁଁ କ'ଣ କରୁଛୁ ତୁ କୁଣ୍ଡାଇ ଧରିଥିଲୁ ମୁଁ ଦେଖିଛି
ହେ ତୁ ଯିବୁ ନା ମୁଁ ଯିବି ଏ କ୍ଷେତ୍ରରେ କ'ଣ କହୁଛୁ? ଆସୁଛି ମାମୁଁ। ହଁ ଯା ଭାଉଜ ତୋ ଇଚ୍ଛା। ମାମୁଁଙ୍କ ମନରେ ଥିବା ସନ୍ଦେହଟା ଦୂର କରିଦେବା ପାଇଁ ମୋର ଏତିକି ଅନୁରୋଧ। ଆସୁଛି ଭାଉଜ, ଆସୁଛି। ମାମୁଁ ବୋଉମା ଏମିତି ଜାଗାରେ ଲଗେଇଲି ଦେଖୁଛ। ମାମୁଁ କ'ଣ? ସନ୍ଦେହ ହେଉଛି ଏକ ଗୁଣୁମୁଣିଆ ଅଗ୍ନି। ଆଉ ସେଇ ଅଗ୍ନିରେ ଜଳି ପୋଡ଼ି ଛାରଖାର ହୋଇଯିବ ମୋ ଦିଅର ଜୟନ୍ତଟା। ହେ ଇଏ ବୋଉମା ହେ ତ କୁଆଡ଼େ ନାହାନ୍ତି। ମୋ ଗାଜର ଆଉ କାହିଁ ସମ୍ଭାଳି ପାରୁନି। ମୁଁ କ'ଣ କହୁଥିଲି ଟିକେ ପାଖକୁ ଆସ। ମାନେ ମୁଁ କ'ଣ କହୁଥିଲି ଟିକେ ମାନେ କାହିଁକି ହେଉଛ ଫୁଲ ହେଉଛ ଖାଲି। ମୁଁ କହିବା କଥା ଆସ ମୋ ପାଖକୁ ଆସ। ହେଇ ମୁଁ ଖାଲି କିଛି ନହେଲେ ମୋ ଗାଜରକୁ ଖାଲି ଆଉଁଛି ଦିଅ। ମୋ ଜୀବନର ମାନେ ସବୁ ସୁଖ ପାଇଗଲି ବୋଲି ମୁଁ ଜାଣି। ଆସ ପାଖକୁ ଆସ। ଆସିବନି ମାମୁଁ ହାଏ ମୁଁ ଉତ୍ତ୍ୟକ୍ତ ହେଇଗଲି ତମ ଉପରେ ବୋଉମା। ମାମୁଁ ସବୁ ସତ କଥା କହିଦେବି। ମାମୁଁ ଆସିବ ନା ନା ଦେଖ ତମ ଇଚ୍ଛା। ଆସିଲେ ଆସ ନହେଲେ ଖସ। ମୁଁ ଚାଲିଲି ଗାଜର ବସି। ଆରେ ତମ ଅଂଶ ମାମୁଁ ମାମୁଁ କ'ଣ ହେଲା? ନାଇଁ ମାମୁଁ ତୁମେ ସେମିତି କିଛି କହିବନି। କ'ଣଟା କରିନି କ'ଣଟା କରିନି ମୁଁ ଖାଲି କ'ଣଟା କରିବି ନ କରିବି ସେଇଟା ପରୀକ୍ଷା ନହେଲା ଯୋଠୁ ତୁ କାହିଁକି ଏମିତି ହେଉଛୁ? ବାଡ଼େଇ ଛିଟି କାହିଁକି ହେଉଥିଲ? ରହ ତୁ ସେଠି ରହ ମୁଁ ଯିବି। ମାମୁଁ ଶୁଣ ଖାଲି ମୋ ଗାଜରକୁ ଆଉଁଛି ନହେଲେ ଆଉ କ'ଣ ମୁଁ କହିବା କଥା ମତେ ଟିକେ ଭବ ପ୍ରେମ ସାଗରରୁ ବଞ୍ଚେଇଛୁ। ମାନେ ତମେ ମାନେ ମୁଁ କାହିଁକି ଏମିତି ହଉଛ? ବୋଉ ତାର ଦୋଷରେ ଶଳା ମୋର ଦୋଷ ନା ତାର ଦୋଷ? ସବୁ ତ ପ୍ରେମ ବିଷୟରେ କହିଲି। କ'ଣ ହେଲା? ଶଳା ଆଉ ଗୋଟେ ଉଦ୍ଦେଶ୍ୟରେ ପାର ହେଇଗଲି। ଚାପଡ଼ା ବ୍ରହ୍ମ ଚାପଡ଼ା ବସେଇନି ତାର ମନ ନାହିଁ ବୋଧେ ଏଇ କ୍ଷେତ୍ରରେ ବସେଇବା କଥା। ଛାଡ଼ରେ କି କୋମଳ ହାତ ବେ ତାର। ହଉ ବୋଉମା ମୋ ଗାଜର ଦିନେ ନା ଦିନେ ତମ କାର୍ଯ୍ୟରେ ଲାଗିବ। ଆଉ ଠିକ୍ ସେଇଦିନ ତମ ଗୁମର ସମସ୍ତଙ୍କ ଖୋଲି ଦେଇ ସୁନ୍ଦର ବାବୁ କିଏ, ମାଳତୀ କିଏ, ଆଉ ଲୀଳାବତୀ କିଏ, ତାପରେ ତ 3 ଜଣ ଯାକ ବାଉଳା ହେଇ ମୋ ଗାଜର ଖାଇବାକୁ ଆସିବ। ହେଲେ ସେତେବେଳକୁ ମୁଁ କୃଷ୍ଣ ସାଜି ନିଜର ବସନ ଫୋପାଡ଼ି ଦେଇ ମୁଁ ଗୋପୀଙ୍କ ଗହଣରେ ଥାଇ କହୁଥିବି दे दे प्यार दे दे प्यार दे प्यार दे प्यार दे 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 प्यार दे प्यार दे प्यार दे प्यार दे प्यार दे